ପିସ୍ତଲ ଓ 5 ଗୋଟି ମୋବାଇଲ ଫୋନ୍ ଜବତ ସହିତ 5 ଜଣ ଡକାୟତ ଗିରଫ। ଖୋର୍ଦ୍ଧା ଜିଲ୍ଲା ବାଣପୁର ପୋଲିସକୁ ଦୀର୍ଘ ଦିନ ପରେ ମିଳିଛି ବଡ଼ ସଫଳତା। ଏକ ବଡ଼ ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାରେ ପୋଲିସ ସଫଳ ହୋଇଛି। ବାଣପୁର ପୋଲିସ ଖୋର୍ଦ୍ଧା ଗଞ୍ଜାମ ସୀମାନ୍ତବର୍ତ୍ତୀ ଅଞ୍ଚଳ ତଥା ବାଣପୁର ଥାନା ଅଧୀନସ୍ଥ ଶାଳିଆ ଡ୍ୟାମ୍ ନିକଟବର୍ତ୍ତୀ ଅଞ୍ଚଳରେ ବାରମ୍ବାର ଲୁଟ୍ ଘଟଣାର ଅଭିଯୋଗ ଥାନାକୁ ଆସୁଥିଲେ ମଧ୍ୟ ପୋଲିସ ଲୁଟେରାମାନଙ୍କୁ ଧରିବାରେ ସଫଳ ହୋଇପାରୁନଥିଲା। ପ୍ରତିଥର ସମାନ ଜାଗାରେ ସମାନ ଢଙ୍ଗରେ ଲୁଟେରାମାନେ ଲୋକଙ୍କୁ ଟାର୍ଗେଟ କରି ଲୁଟ୍ କରୁଥିଲେ। ତେବେ ସେହି ଦିନଠାରୁ ବାଣପୁର ପୋଲିସ ଲୁଟେରାମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଆଜି 5 ଜଣ ଡକାୟତଙ୍କୁ ବିଗତ ଗିରଫ କିଛି କରିଛି। ଦିନରେ ବାଣପୁର ଥାନା ଏରିଆରେ କିଛି ରବରି ଛିନତାଇର କେସ୍ ଆସିଥିଲା, ଯେଉଁଟାକୁ ନେଇକି ବାଣପୁର ଅଧିବାସୀମାନେ କାଫି ବିଚଳିତ ବି ଥିଲେ, ଚିନ୍ତାରେ ବି ଥିଲେ। ତ ଯାହା ବି ହଉ, କାଲି ରାତିରେ, ଅଧ ରାତିରେ ହଠାତ୍ କରିକି ଆଇଆଇସି ବାଣପୁରକୁ ଗୋଟେ ଖବର ଆସିଲା ଯେ ଶାଳିଆ ଡ୍ୟାମ୍ ଏରିଆରେ 7-8 ଜଣ ପିଲା ସେଠି କିଛି ଗୋଟେ ରବରି ଛିନତାଇ କରିବାର ପ୍ଲାନିଂ କରୁଛନ୍ତି। ଯେଉଁଥିପାଇଁ କି ଆଇଆଇସି ତୁରନ୍ତ ଗୋଟେ ଟିମ୍ର ଲିଡ୍ କରୁଥିଲେ ଆମର ଏସ୍ଆଇ ରାଜକିଶୋର ବେହେରା, ତାଙ୍କୁ ତୁରନ୍ତ ପଠାଇଲେ ସେ ଜାଗାକୁ। ସେମାନେ ଶାଳିଆ ଡ୍ୟାମ୍ ପାଖରେ ଯାଇକି ଦେଖିଲେ, କିଛି 7-8 ଜଣ ପିଲା ବସିଛନ୍ତି, ପ୍ଲାନିଂ ଚାଲିଛି। ପୋଲିସକୁ ଦେଖି ସେମାନେ ଦୌଡ଼ିବାକୁ ଚେଷ୍ଟା କରୁଥିଲେ। ତାଙ୍କୁ ପୋଲିସ ଚେଷ୍ଟା କରିକି 5 ଜଣଙ୍କୁ ଧରିପାରିଲା। ଆଉ 2 ଜଣ ଗୋଟେ ଗାଡ଼ିରେ ସେମାନେ ଫେରାର ହେଇଗଲେ। ତ ସେ ନେଇକି କେସ୍ ନମ୍ବର ବାଣପୁର ଥାନାର 263/2021, ଡେଟ୍ ହେଉଛି 25/7/2021, ରେଜିଷ୍ଟ୍ରେସନ୍ କରାହେଇଛି। ସେ କେସ୍ର ତଦନ୍ତ ଭାର ଖୋଦ୍ ଆଇଆଇସି ନିଜେ ନେଇଛନ୍ତି। ତାପରେ ମଧ୍ୟ ସେ ବହୁତ ତଦନ୍ତ କରିଛନ୍ତି। ଆମେ ତଦନ୍ତର ଗୁରୁତ୍ୱ ଦୃଷ୍ଟିରୁ ମାନେ ଆକ୍ୟୁଜ୍ ମାନଙ୍କର ଆଇଡେଣ୍ଟିଟି ଆମେ ଆପଣଙ୍କୁ କହିପାରୁନୁ, ଗୋପନ ରଖୁଛୁ। କିନ୍ତୁ ଏ ପର୍ଯ୍ୟନ୍ତ ଯେତିକି ତଦନ୍ତ ହେଇଛି, ସେମାନେ ପାଖାପାଖି 6ଟା କେସ୍ରେ ଇନଭଲ୍ଭ ଅଛନ୍ତି। ଗତ ଦିନରେ ଯେଉଁ 2ଟା ଶାଳିଆ ଡ୍ୟାମ୍ରେ କେସ୍ ହେଇଥିଲା, କେସ୍ ନମ୍ବର 146/21 ବାଣପୁର ଥାନା ଆଉ କେସ୍ ନମ୍ବର 233/2021 ବାଣପୁର ଥାନା, ଏଇ 2ଟା ଯାକ କେସ୍ ଏଇ ଗ୍ୟାଙ୍ଗର ପିଲାମାନେ କରିଥିଲେ। ପ୍ଲସ୍ ଏମାନଙ୍କ ନାଁରେ ବି ଖଲିକୋଟ ଥାନାରେ 4ଟା କେସ୍ ଅଛି। ଅଧିକ ତଦନ୍ତ ଆମର ଜାରି ରହିଛି। ଆଉ ଏ ସଂକ୍ରାନ୍ତରେ ଯାହା କାଲି ସବୁ ସିଜ୍ ହେଇଛି ଜିନିଷ, ସେ ଭିତରେ ଗୋଟେ ଦେଶୀ ପିସ୍ତଲ ଅଛି, 5ଟା ମୋବାଇଲ ଫୋନ୍ ଅଛି, ଗୋଟେ ବାଇସାଇକେଲ ଚେନ୍ ଅଛି, ଗୋଟେ ଖଣ୍ଡା ଅଛି, ଗୋଟେ ଚାପଡ଼ ଅଛି, ଗୋଟେ ଛୁରୀ ଅଛି, ଆଇରନ୍ ଛେଣି 2ଟା ଅଛି, ତାପରେ ଗୋଟେ ହାମର ଅଛି, ପ୍ଲାକ୍ ମାନେ କାଠ କଟର ବ୍ଲେଡ୍ ବି ଅଛି 2ଟା, କଟିଂ ପ୍ଲାୟର୍ସ ଗୋଟେ ଅଛି, ଆଇରନ୍ ଏଲ୍ ଲିଙ୍କ୍ ଗୋଟେ ଅଛି, ମ୍ୟାଚ୍ ବକ୍ସ ଅଛି, ୟୁଜ୍ କରିଥିବା ସିଗାରେଟ୍ କିଛି ଅଛି ଆଉ ୟୁଜ୍ ନ ହେଇଥିବା ସିଗାରେଟ୍ ବି ଅଛି, ପ୍ୟାକେଟ୍ ଗୁଟଖା ପ୍ୟାକେଟ୍ ବି ଅଛି, ମାନେ ଖାଇକି ଖୋଲା ଖୋଲା ପ୍ୟାକେଟ୍ ମଧ୍ୟ ଅଛି। ଆଉ ତାପରେ କିଙ୍ଗଫିସର ବିୟର ବୋତଲ 2ଟା ଅଛି। ଏ ନେଇକି 3ଟା ବାଇକ୍ ସେ ଜାଗାରେ ମଧ୍ୟ ପୋଲିସ ସିଜ୍ କରିଛି। ତଦନ୍ତ ପରେ ଆଇଆଇସି ନିଜେ ଆଉ ଗୋଟେ ବାଇକ୍ ମଧ୍ୟ ଆଜି ସିଜ୍ କରିଛନ୍ତି ଗୋଟେ ଜାଗାରୁ, ବାଲୁଗାଁରେ। ତ ତଦନ୍ତର ଗୁରୁତ୍ୱ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଏଇ ସବୁ ଜିନିଷ ଆମେ ଟିକେ ଗୋପନୀୟ ରଖୁଛୁ, କାରଣ ତାଙ୍କର ଟିଆଇ ପ୍ୟାରେଡ଼ ପରେ କୋର୍ଟରେ ହେବ। ତାପରେ ସେ ସବୁ ଜିନିଷ ସେମାନେ ଯେଉଁ ନେଇକି ଯାଇଥିଲେ, ସେ ବାଲୁଗାଁରୁ ଅଛନ୍ତି 2 ଜଣ ଆଉ ଆପଣଙ୍କର ଖଲିକୋଟରୁ ଅଛନ୍ତି 3 ଜଣ। ଯେଉଁ 2 ଜଣ ଫେରାର ହେଇଯାଇଛନ୍ତି, ତାକୁ ମଧ୍ୟ ଆମେ ଚିହ୍ନଟ କରିସାରିଛୁ। ସେମାନେ ମଧ୍ୟ ଖଲିକୋଟ ଏରିଆ। ଚିଲ୍କାରୁ ରଞ୍ଜିତ ସୁବୁଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।